ଯିଏ ବି କହୁଛି ଇଏ ମିଥ୍ୟା କହୁଛି, ମିଥ୍ୟାକୁ ମିଛ କଥାକୁ ଘୋଡ଼େଇବା ପାଇଁ, ସତ୍ୟକୁ ଘୋଡ଼େଇବା ପାଇଁ, କମ୍ବଳ ଘୋଡ଼େଇବା ପାଇଁ ଇଏ ମିଛ କଥା କହୁଛନ୍ତି। କେଉଁଠି ହାଇକୋର୍ଟ ମନିଟରିଂ ଇନଭେଷ୍ଟିଗେସନ୍ ହେଉଛି? ମୁଖ୍ୟମନ୍ତ୍ରୀ ମଧ୍ୟ ମିଥ୍ୟା କହୁଛନ୍ତି, ସତରେ କ'ଣ ହାଇକୋର୍ଟ ମନିଟରିଂ ଇନଭେଷ୍ଟିଗେସନ୍ ହେଉଛି ନା ସରକାର ମନିଟରିଂ ଇନଭେଷ୍ଟିଗେସନ୍ ହେଉଛି? ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଯେଉଁ ପ୍ରକ୍ରିୟା, ଆକୁ ମୁଁ ନିନ୍ଦା କରୁଛି, ଇଏ ଦୁର୍ଭାଗ୍ୟପୂର୍ଣ୍ଣ। ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା କହୁଛନ୍ତି। ଆଜି ପୋଲିସ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତର ପ୍ରକ୍ରିୟା, ବିରାଟ ପ୍ରଶ୍ନବାଚୀ ଲୋକଙ୍କ ମନରେ ଠିଆ କରିଛି, ଯେଉଁଥିପାଇଁ ହିଁ ଭାରତୀୟ ଜନତା ପାର୍ଟି ସିବିଆଇକୁ, ଦେଶର ପ୍ରିମିୟର ଇନଭେଷ୍ଟିଗେସନ୍ ବଡି ସିବିଆଇକୁ ଦେବା ପାଇଁ ଆମେ କହୁଛୁ। ସିବିଆଇକୁ ଦିଅନ୍ତୁ, ଏଥିରେ ଅସୁବିଧା କ'ଣ ଅଛି? ସିବିଆଇ ପାଖରେ ସର୍ବଭାରତୀୟ ସଂଗଠନରେ ଯାଇକି ତଦନ୍ତରେ ସାହାଯ୍ୟ କରିବା ପାଇଁ କ୍ରାଇମବ୍ରାଞ୍ଚ ରିକ୍ୱେଷ୍ଟ କରୁଛି। କାହିଁକି ସିବିଆଇକୁ ତଦନ୍ତ ନ ଦେଇଦେବ? ଦେଇକି ଦେଖନ୍ତୁ ସମସ୍ତଙ୍କ ମନରୁ, ଯଦି ସରକାର ଠିକ୍ ଅଛନ୍ତି, ଯଦି ସରକାରଙ୍କର ତଦନ୍ତ ପ୍ରକ୍ରିୟା ଠିକ୍ ଅଛି, କାହିଁକି ମିଛ କଥା କହୁଛନ୍ତି? ସିବିଆଇକୁ କାହିଁକି ଦେଉନାହାନ୍ତି? ସିବିଆଇଙ୍କୁ ମୋର ଅନୁରୋଧ, ସିବିଆଇକୁ ଦେଇକି ନିଜର ସ୍ୱଚ୍ଛତା 4.5 କୋଟି ଓଡ଼ିଆଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରନ୍ତୁ। ଧନ୍ୟବାଦ।